ନୂଆପଡ଼ା ଜିଲ୍ଲା ଖଡ଼ିଆଡ଼ ବ୍ଲକ କୁଳିଗାଁଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଷୋହଳ ପ୍ରହରୀ ନାମଯଜ୍ଞ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପ୍ରଥମେ 9 ତାରିଖ ଦିନ ଗାଁର ଶହ ଶହ ମହିଳା ଓ ପୁରୁଷ ଘଣ୍ଟବାଦ୍ୟ ସଂକୀର୍ତ୍ତନ ସହ ବିରାଟ ଶୋଭାଯାତ୍ରାରେ ବାହାରି ଇନ୍ଦ୍ରନଦୀରୁ କଳସ ଯାତ୍ରାରେ କଳସ ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ପରେ 10 ତାରିଖ ସକାଳରୁ ବଲାଙ୍ଗୀର, କଳାହାଣ୍ଡି ଓ ଛତିଶଗଡ଼ ତଥା ଆଖପାଖ ଅଞ୍ଚଳର ବଛା ବଛା ପୁରୁଷ ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ଭଗବାନଙ୍କ ହରେକୃଷ୍ଣ ହରେରାମ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ଦଳମାନଙ୍କର ଚିତ୍ତାକର୍ଷକ ଗୀତବାଦ୍ୟ ଓ ନୃତ୍ୟରେ ହଜାର ହଜାର ଦର୍ଶକ ଦିନରାତି ଝୁମି ଉଠି ଭଗବାନ ନାମରସ ପାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ଶବର ଓ କସ୍ତୁରୀ ଶବର କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବରେ ମୃତ୍ୟୁଞ୍ଜୟ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ହଜାର ହଜାର ଦର୍ଶକଙ୍କୁ ଶାନ୍ତି ଶୃଙ୍ଖଳାର ସହ ବାନ୍ଧି ରଖିବାରେ ଗାଁର ଯୁବପିଢ଼ି ଲାଗି ପଡ଼ିଥିଲେ। ଆୟୋଜକଙ୍କ ମଧ୍ୟରେ ସାୟତନ ଶବର, ବିଦୁର ଶବର, ପ୍ରଭାସ ପଣ୍ଡା, ରଥ ଗୌଡ଼, ଭୀଷ୍ମ ପୂଜାରୀ, କବିଚନ୍ଦ୍ର ଶବର, ତୀର୍ଥ ଶବର, ସାରଙ୍ଗ ପଣ୍ଡା, ଯୁଗଳ ଶବର, କନ୍ଦର୍ପ ଶବର, ସନାତନ ଶବର, ସୁନାଧାର ରାଉତ, ମୋହିତ ପଣ୍ଡା, ଭିଭେ ଗୌଡ଼, ଉପେନ୍ଦ୍ର ଶବର, ବଳଭଦ୍ର ଶବର, ଭୁବନ ଗୌଡ଼, ମାୟା ଗୌଡ଼, ଲଳିତ ନାଗ, କର୍ଣ୍ଣନାଗ, ଅକ୍ରୁର ଶବର, ସୁନୀଲ ଶବର, ଟଙ୍କ ଶବର ପ୍ରମୁଖ ଗ୍ରାମର ସମସ୍ତେ ସହଯୋଗ କରିଥିଲେ। ଏହି ଗାଁର ଆୟୋଜନକୁ ଦେଖଣାହାରୀ ଭୂରିଅସୀ ପ୍ରଶଂସା କରିଥିଲେ। ସେହିପରି ଶେଷରେ ନଗର ପରିକ୍ରମା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍। Hare।